ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ଆପଣ ଯଦି ନୂଆ କରି ଅଟନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ଫୋନ୍ରେ ନୋଟିଫିକେସନ୍ ପହଞ୍ଚିବ ଆଉ ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଟପିକ୍ ହେଉଛି ଥଣ୍ଡାରୁ କେମିତି ବାର୍ଡ଼କୁ ଆପଣଙ୍କର ରକ୍ଷା କରିବେ, ତାହା ବିଷୟରେ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି। ସ୍କିପ୍ କଲେ ଭିଡ଼ିଓ ଆପଣ କୌଣସି ଗୋଟିଏ ପଏଣ୍ଟ ମିସ୍ କରିଦେଲେ ଆପଣ ଜାଣିପାରିବେ ନାହିଁ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବା। କେତୋଟି କାରଣ ରହିଛି, ତା ମଧ୍ୟରୁ ପାଞ୍ଚଟି କାରଣ ଆପଣଙ୍କୁ କହିବି। ତାହା ଆପଣ ମାନି ଚଳିଲେ ଆପଣଙ୍କ ବାର୍ଡ଼ କେବେ ବି ରୋଗରେ ପଡ଼ିବେ ନାହିଁ। ଫାର୍ଷ୍ଟ କାରଣଟି ହେଉଛି, କଲୋନୀ ବା କେଜ୍ରେ ଆପଣ ଯେଉଁ ପାଣି ରଖୁଛନ୍ତି, ଦେଉଛନ୍ତି, ଯେଉଁ ପାଣିରେ ପାତ୍ରରେ ଆପଣ ଦେଉଛନ୍ତି ପାଣି, ଯଦି ପ୍ଲାଷ୍ଟିକ୍ ପାତ୍ରରେ ପାଣି ଦେବେ, ଯାହାଦ୍ୱାରା କି ପ୍ଲାଷ୍ଟିକ୍ ପାତ୍ରରେ ପାଣି ଜଲ୍ଦି ଥଣ୍ଡା ହୋଇନଥାଏ। ଆଉ ପାଣି ଯେତେବେଳେ ବି ଦେବେ, ଉଷୁମ ପାଣି, ହାଲକା ଉଷୁମ ପାଣି ଦେବେ। ଆଉ ରାତିରୁ ସବୁବେଳେ 10ଟା ପରେ ପାଣି ବାହାର କରିଦେବେ, କାହିଁକି ନା ପାଣିଟି ରହିଯିବା ପରେ ସକାଳକୁ ବାସି ପାଣି ହେଇ ଥଣ୍ଡା ହେଇଯାଇଥାଏ। ସେକେଣ୍ଡ ପଏଣ୍ଟ ହେଉଛି ସିଡ଼୍ ମିକ୍ସ, ଯେଉଁଟା ଆପଣ ସକାଳେ ଦିଅନ୍ତି ବାର୍ଡ଼ଙ୍କୁ, ସେଥିରେ ଯେକୌଣସି ଗୋଟିଏ ଗରମ ସିଡ଼୍ ଆଡ଼୍ କରନ୍ତୁ। ସନଫ୍ଲାୱାର, ସୂର୍ଯ୍ୟମୁଖୀ ମଞ୍ଜି, ସେଇଟା ଆଡ଼୍ କଲେ ବାର୍ଡ଼ଙ୍କୁ ଗରମ ମିଳିଥାଏ। ତାକୁ ଟିକେ ଅଧିକା ପରିମାଣରେ ଦିଅନ୍ତୁ, ଏଇ କେବଳ ଶୀତ ଦିନ ପାଇଁ, ଯେଉଁଟାକି ବାର୍ଡ଼ଙ୍କୁ ଗରମ ରଖିବା ସହିତ ବାର୍ଡ଼ କୌଣସି ରୋଗରେ ପଡ଼ିନଥାନ୍ତି। ଥାର୍ଡ଼ ପଏଣ୍ଟଟି ହେଉଛି ସଫ୍ଟ ଫୁଡ଼୍। ଆପଣ ଯେଉଁ ସଫ୍ଟ ଫୁଡ଼୍ ଦିଅନ୍ତି ୱିକଲି ହିସାବରେ, ଆପଣ ଯେଉଁ ଭିଜେଇକି ରଖୁଛନ୍ତି 24 ଘଣ୍ଟା ପାଣିରେ ଗହମ, ମୁଗ, ଏଇଭଳି ସଫ୍ଟ ଫୁଡ଼୍, ତାକୁ କ'ଣ କରିବେ ନା, ଯେଉଁ ସକାଳୁ ଭିଜେଇକି ରଖିଥିବେ, ତାକୁ ସକାଳୁ ସବୁବେଳେ ଭଲ ଫ୍ରେଶ୍ ପାଣି ବା ଉଷୁମ ପାଣି, ହାଲକା ଉଷୁମ ପାଣିରେ ବି ଧୋଇକି ଦେବେ। କାହିଁକିନା ଡାଇରେକ୍ଟ ସେମିତି ଧୋଇକି ଦେଇଦେବେ ନାହିଁ, କାହିଁକିନା ସେ ବାସି ପାଣିରେ ଥିବ, ସେଥିପାଇଁ ବହୁତ ଥଣ୍ଡା ହେଇଯାଇଥିବ। ସେଇଟାକୁ ଟିକେ ଉଷୁମ ପାଣିରେ ଭିଜେଇକି ଦେଇଦେବେ, ଯାହାଦ୍ୱାରା କି ବାର୍ଡ଼ ଆପଣଙ୍କର ଆରାମସେ ଭଲସେ ଖାଇବେ, କିଛି ପ୍ରୋବ୍ଲେମ୍ ହେବ ନାହିଁ। 4 ନମ୍ବର ପଏଣ୍ଟ ହେଉଛି ଏଗ୍ ଫୁଡ଼୍। ଆପଣ ସପ୍ତାହକୁ ଶୀତ ଦିନେ ଯେମିତି ହେଲେ ଥରେ, ସପ୍ତାହକୁ ଥରେ ଯେମିତି ହେଲେ ଅଣ୍ଡା ଦିଅନ୍ତୁ। ଅଣ୍ଡା କେମିତି ଦେବେ? ଅଣ୍ଡା ଆପଣ ବ୍ରେଡ଼୍ରେ ମିଶାଇକି ଦେଇପାରିବେ, ବ୍ରେଡ଼୍ ନାହିଁ ତ ଡାଇରେକ୍ଟ ବି ଆପଣ ଅଣ୍ଡା ଦେଇପାରିବେ, ଭଲ କି ଗୁଣ୍ଡ କରି। ଏଗ୍ ଫୁଡ଼୍ ଯେମିତି ହେଲେ ବି ଦିଅନ୍ତୁ ସପ୍ତାହକୁ ଥରେ, ଆପଣ ବାର୍ଡ଼କୁ ବଡ଼ିକୁ ଗରମ ରଖିଥାଏ। 5 ନମ୍ବର ପଏଣ୍ଟ ହେଉଛି, ସନ୍ଧ୍ୟା ପରଠୁ ବାର୍ଡ଼ କେଜ୍ ବା କଲୋନୀ ଆପଣଙ୍କର ଯେଉଁ ଯେଉଁଥିରେ ବି ଆପଣ ବ୍ରିଡ଼ିଂ କରୁଛନ୍ତି ବି ବାର୍ଡ଼ ରଖୁଛନ୍ତି, ତାକୁ ଭଲ ଭାବରେ କଭର୍ କରିଦିଅନ୍ତୁ, ଯାହାଦ୍ୱାରା କି ବାର୍ଡ଼ଙ୍କର ଆପଣ ଡାଇରେକ୍ଟ ଥଣ୍ଡା ପବନ ବାର୍ଡ଼ଙ୍କ ଦେହରେ ଲାଗିବନି, ବାଜିବନି। ସେଥିପାଇଁ ଆପଣ ବାର୍ଡ଼କୁ ପୁରାପୁରି କଭର୍ କରି ରଖନ୍ତୁ। ଏହି ପାଞ୍ଚଟି ପଏଣ୍ଟକୁ ମାନି ଚଳିଲେ ଆପଣଙ୍କର ବାର୍ଡ଼ କେବେ ବି ରୋଗରେ ପଡ଼ିବେ ନାହିଁ। ଆପଣଙ୍କ ବାର୍ଡ଼ ପୁରା ସୁରକ୍ଷିତ ରହିବେ। ଚାଲନ୍ତୁ, ଏଇଠି ଭିଡ଼ିଓଟି ଏଣ୍ଡ କରିବା। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।